ମର୍ଣ୍ଣିଂ ହେଇଗଲା ଆଉ କାଲି ରାତିର ଏକ୍ସପିରିଏନ୍ସ କେମିତି ରହିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆସିଛି। ସକାଳୁ ଏଠି ପୁରା ଚିଲ୍ଡ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ମୁଁ ଟିକେ ପଳାଇ ଆସିଛି ଏପଟକୁ ବାଲକୋନିରେ, ତ କାଲି ଏତେ ଜୋର ଥଣ୍ଡା ପବନ ଦେଲା ନା ବାହାରେ, ଆଉ ବାର୍ବିକ୍ୟୁ ହେରିକା ଆମେ ଆଉ ଏତେ ଜୋର ଥଣ୍ଡା ଲାଗୁଥିଲା। ଆମେ ସବୁ ଅନଏକ୍ସପେକ୍ଟ ମାନେ ଅନଏକ୍ସପେକ୍ଟେଡ଼ ଥିଲା କି ଏତେ ଗରମ ପଡ଼ୁଛି ଆମ ଯେଉଁ ଜାଗାରେ, ବଟ୍ ଏଇଠି ଏତେ ଥଣ୍ଡା ପଡ଼ୁ ଲାଗୁଥିଲା କି ସେଠୁ ଏଠି ଥଣ୍ଡା ପଡ଼ୁଥିବ, ବଟ୍ ଏତେ ଥଣ୍ଡା ପଡ଼ୁଥିବ ଏକ୍ସପେକ୍ଟେଡ଼ ନଥିଲା। ଆମେ କେହି ବି ମାନେ ୱିଣ୍ଟର୍ର କିଛି ବି ଆଣିନଥିଲୁ ଜ୍ୟାକେଟ୍ ଫ୍ୟାକେଟ୍, ତ ବାହାରେ ବସିକି ଆଉ ବାର୍ବିକ୍ୟୁ ହେଲାନି, ଥଣ୍ଡା ଲାଗିଲା। ସେମିତିରେ ତ ମୁଁ ପୁଅକୁ ଧରି ଧରି ବସିଥିଲି, ନୂଆ ଜାଗା ଯେହେତୁ ଥିଲା ନା, ମୋତେ ତାକୁ ଏକୁଟିଆ ରୁମ୍ରେ ବି ଶୋଇବାକୁ ଡର ଲାଗୁଥିଲା, ଚମକି ପଡ଼ିବ ଯଦି ଅସୁବିଧା ହେବ, ସେଥିପାଇଁ ମୁଁ ଧରି ଧରି ଯେଉଁଠି ବସୁଥିଲି ସେ ସୋଫା ଉପରେ ହିଁ ମୁଁ ବସିକି ତାକୁ ଧରୁଥିଲି ଆଉ ସବୁ ଜିନିଷ ଏନ୍ଜୟ କରୁଥିଲି। ତାକୁ ଧରି ଧରି ହିଁ ଖାଇଲି, ଯାହା ବି ହେଲା ସବୁକିଛି କଲି। ତ ବାର୍ବିକ୍ୟୁ ଆଉ ବାହାରେ ହେଇପାରିଲାନି ଥଣ୍ଡା ଯୋଗୁଁ। ତାପରେ ବନ୍ଫାୟାର ବି କରାହେଲା ରାତି, ମାନେ ଲେଟ୍ ନାଇଟ୍ ବେଳକୁ ବନ୍ଫାୟାର ହେଲା, ବଟ୍ ବନ୍ଫାୟାରରେ ବି ମୁଁ ପୁଅକୁ ଧରିଥିଲି ଯେହେତୁ ବାହାରକୁ ଆସିଲିନି, ପୁରା ଥଣ୍ଡା ପବନଟା ବାଡ଼ୁଥିଲା, ତାକୁ ସବୁ ପିନ୍ଧେଇ ଦେଇଥିଲି। ତାର ତ ମୁଁ ସବୁ ନେଇକି ଆସିଥିଲି, ବଟ୍ ଫିର୍ ବି କାଳେ ଥଣ୍ଡା ପବନ ଯୋଗୁଁ ଦେହ ଖରାପ ହେଇଯିବ, ସେଥିପାଇଁ ତାକୁ ବି ଆଣିଲିନି। ତ ସେଇ ଦୁଇଟା ଜିନିଷ ସବୁ ମୁଁ ମିସ୍ କଲି, ବାକି କାଲିର ଯାହା ଯାହା ପ୍ଲାନ୍ ଥିଲା, ଯେମିତିକି କହିଲି କାଲି ଗୋଟେ ପଏଣ୍ଟ ଆସିଲା ବେଳକୁ ସେଇଟା ଖରା ହେଲା ବୋଲିକି ମୁଁ ଯାଇପାରିଲିନି, ବାକି ଆଉ କିଛି ଯାଇନଥିଲୁ। ମାପ୍ରୋ ଗାର୍ଡେନ୍ ଯାଇଥିଲୁ, ସେଇଠି ଭଲସେ ଏନ୍ଜୟ କଲୁ, ଆଇସ୍କ୍ରିମ୍ ବଗେରା ଖାଇଲୁ ସବୁ। ବାକି ଆଜି ସବୁ ପଏଣ୍ଟସ୍ କଭର୍ ହେବ, ଆଜି ସବୁ ଆମେ ବାହାରିଯିବୁ ଜଲ୍ଦି ଜଲ୍ଦି। ଏବେ ଅଲମୋଷ୍ଟ 8 ଖଣ୍ଡେ ବାଜିଛି, କେହି ଉଠିନାହାନ୍ତି, ବଟ୍ ମୋ ନିଦ ଭାଙ୍ଗିଗଲା, ପୁଅ ଉଠିଲା ତ ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ କରିଦେଲି, ଏଗେନ୍ ସେ ଖାଇକି ଟିକେ ଶୋଇପଡ଼ିଛି। ତ ମୁଁ ଏବେ କାମ ସବୁ ସାରିଦେବି, ପୁଣି ରେଡ଼ି ହେଇକି ଆମେ ସବୁ ବାହାରିବୁ। ବାକି ଥଣ୍ଡା ଥଣ୍ଡା ଲାଗୁଛି ଏଠି ପୁରା ସକାଳୁ ସକାଳୁ, ଚିଲ୍ ଚିଲ୍ ନା ପୁରା ରିଲାକ୍ସ ରିଲାକ୍ସ ଫିଲ୍ ହେଉଛି। ଆଉ ରାତିରେ ବି କାଲି ପୁଅ ଆଉ ହଇରାଣ କରିନି, ପୁରା ସେ ବି ନିଦରେ ଥକି ଯାଇଛି, ପୁରା ଶୋଇଯାଇଛି, ତ ମୁଁ ବି ଶୋଇପଡ଼ିଲି, ନିଦଟା ଟିକେ କମ୍ପ୍ଲିଟ୍ ହେଇଗଲା, ତ ମୋତେ ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଚାଲନ୍ତୁ ରେଡ଼ି ଫେଡ଼ି ହେଇଯାଏ। ତ ଫ୍ରେଣ୍ଡସ୍, ରେଡ଼ି ହେଇକି ପ୍ୟାକିଂ କରିକି ବାହାରିଲୁ ଆମେ ଏବେ, ଭିଲାକୁ ଛାଡ଼ିକି ଯିବାକୁ ପଡ଼ିବ, ବଟ୍ ଏଠି ଏତେ ସୁନ୍ଦର କ୍ଲାଇମେଟ୍କୁ, ଏତେ ସୁନ୍ଦର ସିନେରୀ ଅଛି ନା, ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହେଉନି। ଆପଣମାନେ ବି ଲାଷ୍ଟ ଟାଇମ୍ ପାଇଁ ଟିକେ ଏନ୍ଜୟ କରିନିଅନ୍ତୁ। ଖରା ଜୋରେ ହେଉଥିଲା, ବଟ୍ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ଆଉ ଯେଉଁ ଗଛ ଲତାର ଯେଉଁ ଗୋଟେ ସିନେରୀ, ଛାଡ଼ିକି ଯିବାକୁ ସତରେ ମନ ହେଉନି। ଗେଲୁ ଗେଲୁ ଗ୍ରୁପ ଚାଲ ସେଠି ଗୋଟେ ସ୍ପଟ ରଖୁ ତ ଭିଲାକୁ ବାଏ ବାଏ ଟାଟା ବାଏ ବାଏ କରିକି ପଳାଇ ଆସିଲୁ ଆଜି ଆମେ। ଆଜି କିଛିଟା ପଏଣ୍ଟ ରାସ୍ତାରେ ଯେଉଁ ପଡ଼ିବ ତାକୁ କଭର କରିକି ଯିବୁ, ବଟ୍ ଖରା ଜୋରେ ହେଉଛି, ମୁଁ ଜାଣିନି ମୁଁ କେତେଟା ପଏଣ୍ଟ କଭର କରିପାରିବି ଛୁଆକୁ ଧରିକି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟିଂରୁ ହିଁ ସମସ୍ତଙ୍କର ହାଲତ ଖରାପ, ଏତେ ଖରାରେ ଯେ ସମସ୍ତଙ୍କୁ ଲାଗିଲା ଜୋରେ ଶୋଷ, ତ ଏଇଠି ସମସ୍ତେ ଆଖୁ ରସ ପିଇକି ପେଟ ଥଣ୍ଡା କରୁଛନ୍ତି। ଆଉ ପାଖରେ ଅଛି ଗୋଟେ ପଏଣ୍ଟ ମାନେ ବୋଟିଂ ପଏଣ୍ଟ, ତ ସେଇଠିକି ବି ସମସ୍ତେ ଯିବୁ ଏବେ ବୋଟିଂ ପାଇଁ। ବଟ୍ ମୋତେ ଟିକେ ପଛଘୁଞ୍ଚା ଲାଗୁଛି ଛୁଆକୁ ଧରିକି ବୋଟିଂରେ ଯିବି କି ନାହିଁ ଯିବି କି ନାହିଁ, ଦେଖାଯାଉ କ'ଣ ହେଉଛି। ସମସ୍ତେ କହୁଛନ୍ତି ଚାଲ ଚାଲ ଯିବୁ, କାହିଁକି ଯିବୁନି, ଦେଖାଯାଉ କ'ଣ ହେଉଛି। ତ ରିଉ ଶୋଇକି ଉଠି ପଡ଼ିଥିଲା, ତ ମୋର ବି ଟିକେ ଇଚ୍ଛା ହେଲା ବୋଟିଂ ପାଇଁ। ମୋତେ ଆକ୍ଚୁଆଲି ପାଣି ବୋଟିଂ ଏସବୁ ବହୁତ ପସନ୍ଦ, ବଟ୍ ରିଉ ପାଇଁ ଟିକେ ପଛଘୁଞ୍ଚା ଦେଉଥିଲି। ତ ଦେଖିଲି ରିଉ ପାଣିକି ଦେଖିକି ବହୁତ ହି ମାନେ ଏକ୍ସାଇଟେଡ଼ ଥିଲା, ତ ମୁଁ ଡିସାଇଡ଼ କଲି ଚାଲ ଆମେ ବି ଯିବା ଟିକେ ବୋଟିଂ କରିବା, ରିଉ କ'ଣ, ରିଉର ବି ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ ଆଉ ରିଉକୁ ଧରିକି ମୋର ବି ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ। Yeah.
ରିଉ ପାଣି ପାହାଡ଼ ପର୍ବତ ଆଉ ଏତେ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ଯେଉଁ ପବନ ଆସୁଥିଲା ନା, ରିଉ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲା, ଦେଖିପାରୁଥିବେ ଜମାରୁ ବି ସେ ଇରିଟେଟ୍ ହେଉନଥିଲା, ଆଉ ରିଉକୁ ଦେଖିକି ମୁଁ ବି ଏନ୍ଜୟ କରୁଥିଲି। ଆଉ ସେମିତିରେ ବି ପାଣି ଆଉ ବୋଟିଂ ମୋତେ ବହୁତ ପସନ୍ଦ। ତ ବୋଟିଂ ସାରିକି ପଳେଇ ଆସିଲୁ, ଏବେ ଆମେ ସେକେଣ୍ଡ ପଏଣ୍ଟ ଆଡ଼କୁ ଯାଉଛୁ। ଆକ୍ଚୁଆଲି ସେକେଣ୍ଡ ପଏଣ୍ଟଟା ଗୋଟେ ମନ୍ଦିର ଥିଲା, ତ ସେଇ ମନ୍ଦିରକୁ ମୁଁ ଆକ୍ଚୁଆଲି ଯାଇନଥିଲି କାହିଁକିନା ରିଉ ଅଲରେଡ଼ି ଖରାରେ ଗରମରୁ ଇରିଟେଟ୍ ହୋଇଯାଇଥିଲା, ଆଉ ସେ ଗାଡ଼ିର ଏସି ବାହାରକୁ ଯିବାକୁ ବିଲକୁଲ ରେଡ଼ି ହିଁ ନଥିଲା, ବହୁତ କାନ୍ଦୁଥିଲା। ତ ମୁଁ ଡିସାଇଡ଼୍ କଲି ସମସ୍ତେ ଯେଉଁ ପଏଣ୍ଟ ବି ଯିବା କଥା ଯାଆନ୍ତୁ, ବୁଲିବା କଥା ଯାଆନ୍ତୁ, ମୁଁ ପୁଅକୁ ଧରିକି ଗାଡ଼ିରେ ହିଁ ରହିବି, କାହିଁକିନା ଏସି ଚାଲୁଛି ଗାଡ଼ିରେ, ତାକୁ ବି ଥଣ୍ଡା ଲାଗିବ ଆଉ ସିଏ ବି ଇରିଟେଟ୍ ହେବନି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମହାବଳେଶ୍ୱରର ପଞ୍ଚଗଙ୍ଗା ଶିବ ମନ୍ଦିର। ତ ଏଇଟା ଗୋଟେ ଶିବ ମନ୍ଦିର ଆଉ ଏଇଟା ବହୁତ ବଢ଼ିଆ ମନ୍ଦିରଟେ। ଆକ୍ଚୁଆଲି ମୁଁ ଯାଇପାରିଲିନି ବିକଜ୍ ରିଉ ବହୁତ ଇରିଟେଟ୍ ହେଉଥିଲା, ତ ମୁଁ ତାକୁ ଗାଡ଼ିରେ ଧରିକି ବସିଥିଲି, ବଟ୍ ହଜବେଣ୍ଡ ସୁଟ୍ କରିକି ଆଣିଥିଲେ ମୋ ପାଇଁ, ମୁଁ ଦେଖିବି ବୋଲି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ମନ୍ଦିର ପରିସର ବହୁତ ସୁନ୍ଦର, ଦେଖିପାରୁଥିବେ କେତେ ଶାନ୍ତିପୂର୍ଣ୍ଣ। ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ଚଟପଟା ଆଇଟମ୍ରୁ ଆରମ୍ଭ କରିକି ବହୁତ ଟାଇପ୍ର ଉଡ଼େନ୍ର ପ୍ରଡ଼କ୍ଟ ବି ଏଇଠି ବିକ୍ରି ହେଉଥିଲା। ତ ଯେଉଁମାନେ ବି ମହାବଳେଶ୍ୱର ଯାଇଛନ୍ତି, ପଞ୍ଚଗଙ୍ଗା ମନ୍ଦିର ଯାଇଛନ୍ତି ନା ନାହିଁ ମୋତେ ଜଣାଇବେ କମେଣ୍ଟ କରିକି। ତ ୟାପରେ ଫ୍ରେଣ୍ଡସ୍ ବହୁତ ଜୋରେ ଖରା ଥିଲା, ଆହୁରି ଦୁଇ ତିନିଟା ପଏଣ୍ଟ ଥିଲା ଯେଉଁଟାକି ଖରାରେ ଏନ୍ଜୟ କରିହେବନି ବିଲକୁଲ, କାହିଁକିନା ହାଇଟ୍ ହୋଇଯାଉଛି ଆଉ ହାଇଟ୍ରେ ବେଶୀ ଗରମ ଆଉ ଖରା ତାତି ଲାଗୁଥିଲା। ବଟ୍ ଫିର୍ ବି ସମସ୍ତେ ଯେମିତି ଯାହା ଏନ୍ଜୟ କଲେ, ମୁଁ କିନ୍ତୁ ଗାଡ଼ିରେ ଧରିକି ରିଉକୁ ବସିକି ରହିଲି। ଆଉ ଯଦି ଆପଣମାନେ ପଚାରିବେ ମହାବଳେଶ୍ୱରର ପରଫେକ୍ଟ ଟାଇମ୍ କେଉଁଟା, ତାହେଲେ ମୁଁ କହିବି ଶୀତ ଦିନେ ଆପଣ ଆସନ୍ତୁ, ସେଇ ଟାଇମ୍ରେ ଏଠି ଷ୍ଟ୍ରବେରୀ ବି ହୋଇଥିବ, ଷ୍ଟ୍ରବେରୀ ଫାର୍ମରେ ଯାଇକି ଷ୍ଟ୍ରବେରୀ ପିକ୍ କରିବେ, ତା'ର ମଜା ଅଲଗା, ଆଉ ସିଜନାଲ୍ ଷ୍ଟ୍ରବେରୀ ବି ଖାଇବେ। ତା ସହିତ ଶୀତ ଦିନରେ ଯେଉଁ ଗ୍ରୀନେରୀ ଆଉ ଯେଉଁ ପାହାଡ଼ ପର୍ବତର ସିନେରୀଟାକୁ ଆପଣ ଭଲସେ ଏନ୍ଜୟ କରିପାରିବେ, ଖରା ତାତି ଆଟଲିଷ୍ଟ ନଥିବ। ଯଦି ଶୀତ ଦିନେ ବାଇ ଚାନ୍ସ ନ ଆସିପାରୁଛନ୍ତି, ବର୍ଷା ଦିନେ ବି ଆସିଲେ ଆପଣ ଏନ୍ଜୟ କରିବେ। ବର୍ଷା ଦିନରେ ଯେଉଁ ମାନେ ନେଚର୍ର ଯେଉଁ ଗ୍ରୀନେରୀଟା, ନେଚର୍ର ଯେଉଁ ଶାନ୍ତିପୂର୍ଣ୍ଣ ଅନୁଭବଟା ଆପଣ ଅନୁଭବ କରିପାରିବେ, ତା ସହିତ ଯେଉଁ ବାଦଲ ଆସିକି ପାହାଡ଼ ପାଖରେ ପୁରା ଲାଗିଯାଇଥିବ, ସେ ନଜାରା ବି ଆପଣ ଏନ୍ଜୟ କରିପାରିବେ। ତ ମୋର ତ ଏକ୍ସପିରିଏନ୍ସ କିଛି ମିକ୍ସ ଥିଲା ରିଉକୁ ନେଇକି, କିଛି ଭଲ ରହିଲା କିଛି ଖରାପ ରହିଲା, ବଟ୍ ଫାର୍ଷ୍ଟ ଟାଇମ୍ ତାକୁ ନେଇକି ମୁଁ ମ୍ୟାନେଜ୍ କରିପାରିଲି, ସେଥିପାଇଁ ମୋତେ ମୁଁ ସାବାସୀ ଦେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ସେଥିପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।